ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କେତେ ଉପକାରୀ ହଳଦୀ। ପ୍ରତ୍ୟେକ ଦିନ ଆମେ ହଳଦୀ ବ୍ୟବହାର କରିଥାଉ। ହଳଦୀ କେବଳ ଖାଦ୍ୟକୁ ରଙ୍ଗୀନ କରିନଥାଏ, ଏହା ଖାଦ୍ୟକୁ ସ୍ୱାଦିଷ୍ଟ କରିଥାଏ। ହଳଦୀରେ ବହୁ ଆୟୁର୍ବେଦିକ ଗୁଣ ଭରି ରହିଛି। ଦୈନିକ ହଳଦୀ ବ୍ୟବହାର ଅନେକ ରୋଗରୁ ମୁକ୍ତି ମିଳିଥାଏ। ତେବେ ଆସନ୍ତୁ ଜାଣିବା କଞ୍ଚା ହଳଦୀରେ କ'ଣ କ'ଣ ଆମକୁ ଉପକାର ମିଳିପାରିବ। କଞ୍ଚା ହଳଦୀରେ ଆଣ୍ଟି ବ୍ୟାକ୍ଟେରିଆ ଏବଂ ଆଣ୍ଟିସେପ୍ଟିକ୍ ଗୁଣ ଥାଏ। ହଳଦୀ ତ୍ୱଚା ଉଜ୍ଜଳ କରିବା ସହ ଶରୀରରେ ଲଗାଇବା ଦ୍ୱାରା ଚର୍ମ ରୋଗ ହୋଇନଥାଏ। ଏହା ମୁହଁରେ ଲଗାଇବା ଦ୍ୱାରା କଳା ଦାଗ ଧୀରେ ଧୀରେ ଲିଭିଯାଏ। ହଳଦୀ ଗୁଣ୍ଡରେ ଥିବା ପୋଷକ ତତ୍ତ୍ୱ କ୍ୟାନ୍ସର ରୋଗ ପ୍ରତିରୋଧକକାରୀ। ଏହା ଶରୀରରେ ଇମ୍ୟୁନ୍ ସିଷ୍ଟମକୁ ବଢ଼ାଇବା ସହ ହଜମ ପ୍ରକ୍ରିୟାକୁ ବୃଦ୍ଧି କରିଥାଏ। ହଳଦୀକୁ ନ୍ୟାଚୁରାଲ କଣ୍ଡିସନର ଭାବେ ବ୍ୟବହାର କରାଯାଏ। ପ୍ରତିଦିନ ସକାଳେ ଖାଲି ପେଟରେ କଞ୍ଚା ହଳଦୀକୁ ବାଟି ପିଇଲେ କୁର୍ମି ଭଳି ସମସ୍ୟା ଦୂର ହୋଇଥାଏ। ସକାଳୁ ଉଷୁମ ପାଣିରେ ହଳଦୀ ମିଶା ପାଣି ସେବନ କଲେ ପେଟରେ ଥିବା ସବୁ ସମସ୍ୟା ଦୂର ହୋଇଥାଏ। କେବଳ ରୁପି ସମସ୍ୟା ନୁହେଁ, ହଳଦୀ କେଶ ଝଡ଼ିବା ରୋକିବା ସହ କେଶକୁ ଚମକ ଦେଇଥାଏ। ଏହା ସହ ହଳଦୀ ବିଭିନ୍ନ ସଂକ୍ରମଣରୁ ମଧ୍ୟ ରକ୍ଷା କରିଥାଏ। ନିୟମିତ ହଳଦୀ ପାଣି ପିଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ହଳଦୀରେ କର୍କ୍ୟୁମିନ୍ ନାମକ ଆଣ୍ଟି ଅକ୍ସିଡାଣ୍ଟ ଥାଏ। ଏହା ସହ ହଳଦୀ ରକ୍ତକୁ ପରିଷ୍କାର ରଖିଥାଏ। ହଳଦୀ ଖାଇବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ହୋଇଥାଏ। ଆଉ ଏକ ବିଶେଷ ଗୁଣ ହେଲା, ଏହା ଆମ ଶରୀରରେ ଥିବା ଗ୍ଲୁକୋଜକୁ କମ୍ କରିଦିଏ। କଞ୍ଚା ହଳଦୀ ଇନ୍ସୁଲିନ୍ ମାତ୍ରାକୁ ସନ୍ତୁଳିତ ରଖିଥାଏ। ମଧୁମେହ ରୋଗୀ ପାଇଁ ହଳଦୀ ଲାଭଦାୟକ ହୋଇଥାଏ। ଉଷୁମ କ୍ଷୀରରେ ହଳଦୀ ମିଶାଇ ପିଇଲେ ଶରୀରରେ ହେଉଥିବା ଥଣ୍ଡା ଜ୍ୱରରୁ ଉପଶମ ମିଳିଥାଏ। ଏହା ପାକସ୍ଥଳୀରେ ଥିବା ଟକ୍ସିନ୍କୁ ଦୂର କରିଥାଏ। ହଳଦୀ ନିୟମିତ ସେବନ କରିବା ଦ୍ୱାରା ହାଡ଼ ମଜବୁତ ହୋଇଥାଏ। ଏହା କୋଲେଷ୍ଟ୍ରଲକୁ ମଧ୍ୟ ନିୟନ୍ତ୍ରିତ ରଖିଥାଏ। ହଳଦୀ ଶରୀରକୁ ଜୀବାଣୁଠାରୁ ଦୂରରେ ରଖିଥାଏ। ସବୁଠାରୁ ବଡ଼ କଥା ହେଲା, ହଳଦୀର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥାଏ।